ପୋଲଟା କୋଉ ଦିନ ରତ୍ନଗିରି ଏବେ ରତ୍ନଗିରି ତ ଏଇଟା ସେ ଏଇଟା ଧରିଥିବି ମୁଁ ସେ ନେଇକି ପଣ୍ଡା ଆମ ଏଠି ସବୁ ଜାଣିଛନ୍ତି କ'ଣ କହନି ତା ଦେହ ଭଲ ନାହିଁ ଗୋଟେ ପ୍ରୋଜେକ୍ଟ ଦେବାର ଥିଲା ଏଇଭଳି ସାଇନ୍ସ ପ୍ରୋଜେକ୍ଟ ତିନିଟା ପିଲା ନିହାତି ଦେବାର ଥିଲା ଦେବେ ସିଏ କାହିଁ ଦେଖିବ ମୋର ଏତେ ପପୁଲାର ହେଇଗଲା ଚ୍ୟାନେଲ ନା କ'ଣ ଏଇ ରତ୍ନଗିରି ପାହାଡ଼ ଆସିଗଲା ଲେଫ୍ଟ ସାଇଡ୍ଟା ପାହାଡ଼ ଉପରେ ତ ଘର କରି ପକାଉଛନ୍ତି କ'ଣ ଏଇଠୁ ବାଉଣ୍ଡ୍ରି ବୋଲ ଯାଇଯିବ ଏଇଠୁ ପାହାଡ଼ଟା ଏଇଠୁ ତମର ପର୍ସନାଲ ଜାଗା ଏଇଠୁ ଆମ ପାହାଡ଼ ଏଇପଟରେ ଗଳା ବାଟ ଅଛି ଏପଟେ ପଳେଇ ଆସିବେ ଆଉ ସେଇଠି ଗାଡ଼ି ଛୋଟ ଏପଟେ ପଳେଇ ଆଉ କ'ଣ ଭୁଜାରେ ଭୁଜା ବାହାର କରିଯିବ ରହ ଭାଇ ଆମେ ଟିକେ ଚୋରା ବାଟରେ ଯିବା ବୋଲି ଚେଷ୍ଟା ଚଲେଇଛୁ ଆମେ ଚୋରା ବାଟ କ'ଣ ଏଇଟା ତ ବଢ଼ିଆ ବାଟଟା ପୁରା ଗେଟ୍ ଫେଟ୍ ହେଇଯିବା ପାଇଁ ଏଇଠି ବସିକି ଚାଲ ପଳେଇବା ଭୁଲିଗଲି କ'ଣ ଏଇଟା ରତ୍ନଗିରି ଚୋରା ବାଟ ଆଗେ ଆଗେ ଚାଲିଛନ୍ତି ଆମର ଖୋଜି ଖୋଜିକି କୋଉଠି କିଏ ଦେଖୁଛନ୍ତି ନାଇଁ এইটা হলো সে রত্নগিরি বুদ্ধিস্ট ক্ষেত্রা चलो भीतर को जाए देखिए कौन अच्छे सब कौन ना एक सही पड़ चले इधर से এটা রাজাঙ্গর বন্দিশালা ରାଜାଙ୍କର ବନ୍ଦିଶାଳା ଥିଲା ଏଠି ସବୁ ଜେଲରେ ରହୁଥିଲେ ଏଇଟା ରାଜାଙ୍କର ତାପରେ ଭିତରେ ସବୁ କୋଠି ଗୁରା ଥିଲା
भंग भंग ये तो खोड़ा बेड़ा सब भंगा भंगी हो जाए ना। एटा थला कौन कौन राजांकर बंदीशाला है एगुरा सब राजांकर बंदीशाला थला आ जेलटा आ भीतर लोक पूरे दूसरे है। हाँ ऊपर छात पड़ता कि ना कि जाए कि आहरी हाइट सब भांगी जाइए एगुरा सब बंदीशाला आ भीतर बाट फाट कि चार खंड हाँ छात पड़ो ए भांगी भांगी गला ना बेस सब भांगी जा खोला बेले का मुंड भांगी जाइए का गंडी भांगी सब भांगी जाइए। ये गोटे बुद्धंकर पाद खाली अच्छे एगुरा सब बंदीशाला सब बंदीशाला एगुरा यपटे बंदीशाला भितर को पशि जा देखिए ये कौन अच्छे आ भीतर तो जी रोथ से अमुआ है मर जाऊ रे सारा राजा एत कष्ट रखुले लोक सब बंदी मान आउटे पार्क फारे टे बुलिया पड़ो ना। मेन गोटे बुद्ध मूर्ति खाली भितर जा मुझे से एका चारिकट खाली घर गुरा ना तो कौन सी से तो बंदी छाड़ा देखिए भितर पशि ये मेन एंट्री गेटा है यहाँ सब भांगी रुझी जाइए पूरा चुरमार हो भांगी पार्क उठिके जा पार्क देख देख पलि आसा बुलिक आसान जिते बाट फ्री रे पार्क टाक देखीद ना अब ये कौन गेट भांगी सारे पार्क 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 यपटे सर्टकट पड़े आ भाई पटे पड़े चलो मेन गेट अच्छे से मेन गेट आम कि बुली आई पछपट तो सही आगे गोटे कौटला 1000 ना के शिव लिंग बाहर ये तो 999 ना 1000 गोटे कमी जाता 1000 ना कौन गोटे ना के कमी बा ये आगर गोटे जगह अच्छे के 900 ना के कौन शिव अच्छा এইটা শিবলিঙ্গ সব আছে।
1000 ରୁ ଗୋଟେ କମ୍ ନା କ'ଣ ଏଠି ଅଛି। ତ ଏଇଠୁ ଗୋଟେ କେଉଁ ଜାଗାରୁ ସୁନାର ଚଉରା ବି ମିଳିଛି, ତାକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନେଇ ରଖିଛି ତାକୁ ମ୍ୟୁଜିୟମ୍ରେ। ମ୍ୟୁଜିୟମ୍ ଯିବୁ କି ଏପଟେ? ଆଚ୍ଛା ନା ମୁଁ ଫ୍ରଣ୍ଟରେ ଅଛି। ମ୍ୟୁଜିୟମ୍ଟା ବାଟ ସେପଟେ, ଏପଟେ ବାଟ କେଉଁଠି ଦେଖିବ? ଏପଟେ ତ ବାଟ ନାହିଁ। ହଁ ଆଗରେ ଅଛି ବାଟ, ମ୍ୟୁଜିୟମ୍କୁ ବାଟ ଅଛି ଆଗରେ। ଏଇଟା ଚୂଡ଼ା ବାଟ। ଏବେ ବ୍ୟାକ୍ କ୍ୟାମେରା କରିଦେବା, ଲୋକ ଟିକେ ଦେଖିବେ। ଏଇ ଆଗଟା ହେଲା ମ୍ୟୁଜିୟମ୍ଟା, ଏକଶାଳା ବୌଦ୍ଧ ବିହାର, ସିଙ୍ଗଲ ୱିଙ୍ଗଡ ମନଷ୍ଟେରୀ। ପୁରା ଟୋଟାଲ ଭିୟୁଟା ଏଇଟା ହେଲା ମେନ୍ ଗେଟ୍କୁ ରାସ୍ତା, ପୁରା ଏକ୍ଜିଷ୍ଟକୁ ରାସ୍ତା, ପୁରା ପାହାଚ ହେଇଛି ପୁରା ତଳ ପର୍ଯ୍ୟନ୍ତ। ମ୍ୟୁଜିୟମ୍ଟା ଟିକେ ଶୋ କରିଦେବାନି? ଆଉ ଟିକେଟ୍ ଦେଇକି ପଇସାଟା ଅଛି, ମ୍ୟୁଜିୟମ୍ଟା ଟିକେ ଦେଖିବନି? ଏଇ ଅଳ୍ପ ଏଇଠି ଦେଖାଉଛି, ଏଇ କଟେ ଦେଖିଦିଅ। କିଏ ଆଉ ଭିତରୁ ଯିବ? ହଁ ଫୋନ୍ ତ ଆଲାଉ ଅଛି, କିଛି ଅସୁବିଧା ନାହିଁ। ଏଠି ଟିକେ ଦେଖାଉଛି କ'ଣ, ବୁଲି ସୁସ୍ଥ ମାନେ ସାଂଘାତିକ କଲାଣି, ଜମା ତାଙ୍କୁ ଅନେଇବୁନି ହେଲା। ଯାହା ହଉ ପାଣି ବ୍ୟବସ୍ଥା ଟିକେ ଅଛି, ନହେଲେ ସେତକ ବି ପୁରା ଶୋଷରେ ମରିଯାଉଛନ୍ତି। ପାଣିଟା ଅଛି ବୋଲି ବଞ୍ଚେଇଲା ମଣିଷ, ଥଣ୍ଡା ପାଣିଟା। ପାଣିଟା ପାଇଁ ବଞ୍ଚିଗଲା ମଣିଷ ଟିକେ ଏଠି। ଏଥର ବୁଲା ସରିଗଲା, ରତ୍ନଗିରି ବୁଲା ସରିଗଲା, ତାପରେ ଉଦୟଗିରି ଯିବା ହେଲା। ଏଇଟା ପୁରା ବାଟଟା ଯାଇକି ପୁରା ତଳେ ହେଉଛି ମେନ୍ ଗେଟ୍ ପାଖରେ ପୁରା ବାହାରିଛି, କିନ୍ତୁ ଆମେ ତ ଟିକେଟ୍ କରିନଥିଲେ, ସେପଟରେ ପଳେଇଯାଇଥିଲୁ ପଛପଟରେ। ଗଲାବେଳକୁ କିନ୍ତୁ ମେନ୍ ଗେଟ୍ ବାଟେ ପଶିକି ପଳେଇବା ଆଉ। ଗଲାବେଳେ ବୋଧେ ଟିକେଟ୍ ଚେକିଂ ହେଉନି, ପଳେଇବା ଏପଟରେ ପଶିକି ଆଉ। ଏଇଟା ହେଲା ରତ୍ନଗିରି। ତାପରେ ଯଦି ଉଦୟଗିରି ଯିବୁ ତାହେଲେ ତାର ଆଉ ଗୋଟେ ଭିଡ଼ିଓ ଆସିବ ଆଉ। ତ ରତ୍ନଗିରି ପାଇଁ ଏତିକି, ବାଏ ବାଏ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟା ତାହେଲେ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ସେୟାର କରିଦେବେ, ତାକି ଆମର ହିଷ୍ଟ୍ରିଟା ରତ୍ନଗିରିଟାକୁ ବି ବାକି ଓଡ଼ିଶା ସାରା, ଇଣ୍ଡିଆ ସାରା, ୱାର୍ଲଡ଼ ସାରା ବି ଲୋକ ଯେମିତି ଦେଖିବେ ଟିକେ। ଓକେ, ରତ୍ନଗିରି ବୁଲା ସରିଗଲା। ଖାଇବା କେଉଁଠି ମାନେ ରତ୍ନଗିରି ହୋଟେଲ ନାହିଁ ସେଠି? ହୋଟେଲ ଖାଇବାକୁ। ହଉ, ରତ୍ନଗିରିଟା କେମିତି ଲାଗିଲା ଜଣେଇବି। ଏଇ ସାର୍ ଫୋନ୍ ଗଳେ ପକେଇ ପୂଜା କରୁଛି। ମାଷ୍ଟର କୁଆଡ଼େ?